ସେଇ ମଣିଷ ଠାରୁ ଦୂରେଇ ଯିବା ଦରକାର, ଯାହା ପାଖରେ ଆମେ ଉପସ୍ଥିତ ଥାଇ ମଧ୍ୟ ସିଏ ଆଉ କାହାକୁ ଖୋଜିଥାଏ। ଦିନ ଥିଲା, ମୋତେ ବି ସମସ୍ତେ ଭଲ କହୁଥିଲେ। ପୁଣି ଦିନେ ମୁଁ ସତ କହିବା ଆରମ୍ଭ କରିଦେଲି। ଦିନକୁ ଦିନ ସମସ୍ତେ ମୋ ଠାରୁ ଦୂରେଇ ଯିବାକୁ ଲାଗିଲେ। ତାହା ଭୁଲ ବୁଝାମଣା ଥିଲା ନା ତୁମର ଗୋଟିଏ ଅଭିନୟ ଥିଲା ମୋ ଠାରୁ ଦୂରେଇ ଯିବା ପାଇଁ, ମୁଁ ଜାଣିନି। କିନ୍ତୁ ଏହା ସତ ଆଉ ଜାଣେ ମଧ୍ୟ, ଦିନେ ଏମିତି ମୁଁ କୋକେଇରେ ଥିବି ଆଉ ତୁମେ ବସି ମୋ କଥା ଭାବୁଥିବ। ସମୟ ସହ ବଦଳି ଯାଅ କିମ୍ବା ନିଜ ସମୟକୁ ବଦଳାଇବା ଶିଖ। ପରିସ୍ଥିତିର ବାହାନା କରନି, ପ୍ରତ୍ୟେକ ପରିସ୍ଥିତିରେ ଚାଲିବା ଶିଖ। ସଫଳତା ତାଙ୍କ ପାଇଁ ବଡ଼ ହୋଇଥାଏ, ଯିଏ ହାରିବା କ'ଣ ଅତି ପାଖରୁ ଦେଖିଥାଏ। ମୁଁ ତୁମକୁ ଯେତେ ଭଲ ପାଏ, କ'ଣ ତୁମେ ମୋତେ ସେତିକି ଭଲ ପାଅନି କି? ତାହେଲେ ତୁମେ ଯାହା ଚାହୁଁଛ, ମୁଁ କାହିଁକି ତାହା ହେବି? ମୁଁ ଯେମିତି ଅଛି, ସେମିତି ତୁମେ ମୋତେ ଗ୍ରହଣ କରୁନ କାହିଁକି? ଏମିତି କାହିଁକି ହୁଏ, ଯେଉଁଠି ଅଧିକ କହିବାର ଥାଏ ସେଠାରେ ଆମେ ଚୁପ୍ ରହିଯାଉ, ଆଉ ଯେଉଁଠି ଚୁପ୍ ରହିବା କଥା ସେଠି ଭୁଲ କହିଦେଉ? ଯାହା ମୋର ଥିଲା ବୋଲି ଭାବି ଦିନେ ଖୁସି ହେଉଥିଲି, ଦିନେ ସିଏ ଆଉ କାହାର ହୋଇଗଲା। ଆଖିରେ ଆଖିଏ ଲୁହ ବି ଆସିଥିଲା, ତଥାପି ମୁଁ କାନ୍ଦି ପାରିନଥିଲି। ଯିଏ ନିଜର ନୁହେଁ, ତା ଉପରେ ଅଧିକାର କ'ଣ ଜାହିର କରିବ? ଆଉ ଯିଏ ଆପଣଙ୍କ କଷ୍ଟ ବୁଝିପାରୁନି, ତାକୁ ନିଜ ଦୁଃଖ କ'ଣ ଜଣେଇବ? କେହି ଭାଙ୍ଗି ଯାଇଥିଲେ ତାକୁ ଯୋଡ଼ିବା ଶିଖ। କେହି ରୁଷିଥିଲେ ତାକୁ ମନେଇବା ଶିଖ। ସମ୍ପର୍କ ତ ମିଳିଥାଏ ଭାଗ୍ୟରେ ଥିଲେ, ବାସ୍ ତାକୁ ହୃଦୟରୁ ସମ୍ଭାଳିବା ଶିଖ। ଆପଣ ଯେତେ ଭଲ ହେବେ, ଆପଣଙ୍କ ଜୀବନରେ ସେତେ ଖରାପ ଘଟଣା ଘଟିବ। ମୁଁ ବହୁତ ଥର ଅନୁଭବ କରିଛି କି ସରଳ ଆଉ ସଚ୍ଚୋଟ ମଣିଷକୁ ସମସ୍ତେ ବୋକା ଭାବି ନିଅନ୍ତି। ମୋତେ ବୁଝିପାରୁଥିବା ମଣିଷ ଦରକାର। ବୁଝାଉଥିବା ମଣିଷ ତ ନ ଖୋଜିଲେ ବି ମିଳିଯାଆନ୍ତି। ଭୁଲ ତ ଅନେକ ହେଇଛି ଏ ଜୀବନରେ, କିନ୍ତୁ ଦଣ୍ଡ ମିଳିଲା ସେଇଥିପାଇଁ ଯେଉଁ ଭୁଲ କେବେ କରି ହିଁ ନଥିଲି। ପ୍ରକୃତ ପ୍ରେମ କେବେ ଭୁଲି ହୁଏ ନା, ଆଉ ସେ ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। ଅବଶ୍ୟ ଛଳରେ ଅନେକ ବଳ ଅଛି, କିନ୍ତୁ ଭଲ ପାଇବାରେ ଆଜି ବି ସବୁ ସମସ୍ୟାର ସମାଧାନ ଅଛି। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ଏକୁଟିଆ ବସି ମନେ ମନେ ହସିବା ପ୍ରେମ ହେଇଥାଉ କି ନ ହେଇଥାଉ, କିନ୍ତୁ ଏକୁଟିଆ ବସି କାନ୍ଦିବା ନିଶ୍ଚୟ ପ୍ରେମ ହିଁ ହୋଇଥାଏ। ବହୁତ ଇଚ୍ଛା ଥିଲା ସମସ୍ତଙ୍କୁ ଖୁସି କରିବା। ହୃଦୟ ତ ସେତେବେଳେ କାନ୍ଦିଲା, ଯେତେବେଳେ ଦୁଃଖରେ କେବଳ ନିଜକୁ ପାଇଲି।